କାଳିଆ ବାଇଗଣ ତମେ ଆଜି ଏଠ ସରିଯିବ ଚଣ୍ଡିଖୋଲ ଛକରୁ ପାରାଦ୍ୱୀପ ରାସ୍ତାରେ ପାଖାପାଖି 3-4 କିଲୋମିଟର ଆସିଲା ପରେ ଏ ଟୋଲ୍ ଗେଟ୍ଟି ପଡ଼ିବ। ଆଉ ଏଇ ଜାଗାଟାର ନାଁ ବେଣାପୁର। ତ ଯେହେତୁ ପ୍ରଧାନମନ୍ତ୍ରୀ 5 ମାର୍ଚ୍ଚ 5 ତାରିଖରେ ଆସୁଛନ୍ତି ଚଣ୍ଡିଖୋଲ ବେଣାପୁରକୁ, ତ ସେଥିପାଇଁ ଦେଖିପାରୁଥିବେ କେତେ ବଡ଼ ଆରେଞ୍ଜମେଣ୍ଟ ଏଠି ଚାଲିଛି। ଆଉ ପୁରା ଏରିଆଟି ପୋଲିସରେ ଛାଉଣି ହେଇକି ଅଛି, ଯେହେତୁ 5 ତାରିଖ ଦିନ ମିଟିଂ ଅଛି। ତ ମୁଁ ସୁଟିଂ କରୁଛି 4 ତାରିଖ ଦିନ। ପାଖାପାଖି 30 ଏକର ଜାଗାରେ ଏଇ ଟେଣ୍ଟ ଲାଗୁଛି। ଗୋଟେ ପଟେ ହେଲିପ୍ୟାଡ୍ ଅଛି, ଆଉ ଗୋଟେ ପଟେ ତାଙ୍କର ସଭାସ୍ଥଳୀ ପାଇଁ ସବୁ ଏବେ କାମ ଚାଲିଛି, କାମ ସମ୍ପୂର୍ଣ୍ଣ ସରିନାହିଁ। ତ ଭିତରକୁ ତ ଛାଡ଼ୁନାହାନ୍ତି, ଆଲାଉ ନାହିଁ। ତ ଯାହା ଆମେ ଏଇ ରାସ୍ତା ଉପରୁ ଏସବୁ ଆରେଞ୍ଜମେଣ୍ଟ ଯାହା ଆମେ ଦେଖୁଛେ, କେନ୍ଦ୍ରାପଡ଼ା ପାରାଦ୍ୱୀପ ବସ୍ ଷ୍ଟାଣ୍ଡ। ବେଣାପୁରରୁ ଆସି ବର୍ତ୍ତମାନ ମୁଁ ପହଞ୍ଚିଛି ଚଣ୍ଡିଖୋଲ ଛକରେ। ଆଉ ଚଣ୍ଡିଖୋଲ ଛକରେ ଏକ ସୁନ୍ଦର ପରିବା ମାର୍କେଟ ଅଛି, ଯାହାକି ସବୁଦିନ ବସେ ପାଖାପାଖି ସକାଳୁ ସନ୍ଧ୍ୟା ଯାଏ। ଆଉ ଏଇ ପାଖରେ ଯେଉଁ ବାରବାଟୀ ମାର୍କେଟ ରହିଛି ଯାଜପୁରରେ, ବାରବାଟୀ ହେଲା ଆମ ଯାଜପୁର ଜିଲ୍ଲାର ପରିବାର ହୋଲସେଲ୍ ମାର୍କେଟ। ସେଇଠୁ ପରିବା ଆସେ, ଆଉ ଏଇଠି ପ୍ରତିଦିନ ବିକା କିଣା ଚାଲେ। ତ ଯିବା ମାର୍କେଟ ଭିତରକୁ, ଯିବା ପରିବା ରେଟ୍ କେମିତି କ'ଣ ରହିଛି ଦେଖିବା। ଆଉ ବାରବାଟୀ ଯେଉଁ ପରିବା ମାର୍କେଟ ରହିଛି ତା'ର ବ୍ଲଗ୍ ଅଲରେଡ଼ି ଚ୍ୟାନେଲ୍ରେ ଅଛି, ଯେଉଁମାନେ ଚାହିଁବେ ଯାଇକି ଦେଖିପାରିବେ। ନା ବାଇଗଣ କେତେ? 30। ଭେଣ୍ଡି ନବୁ କେତେ? ଭେଣ୍ଡି ଭେଣ୍ଡି କେତେ? ନା ନା ଭେଣ୍ଡି ଅଧା କିଲୋ ଲଙ୍କା 20। କଦଳୀ କେତେ? କଦଳୀ 5 ଟା କର, କେତେ ନେବେ? 5 ଟା ଦିଅ 20 ଟଙ୍କା। ଇଏ ଭଲ ନା? ଇଏ ଭଲ ଆପଣ କହୁଥିଲେ ଆଠ ଭଲ, ଇଏ 20 ଟଙ୍କା ଦେଇ ଭଲ କରିଥାନ୍ତୁ, ତାଠୁ ଭଲ କରିଥିଲେ 20 ଟଙ୍କା। ବଡ଼ ଅଛି ନା? ଏ ବଡ଼ କେଇଟା ଅଛି? ଏ 10-12ଟା ଅଛି।
ପାଞ୍ଚ ଦଶ ଚଉଦଟା ଅଛି ଭାର ଗଲା ନବ ଅଧିକାର କିଲୋ ଏଇଟା ରହିଛି କାଳିଆ ତମେ ଆଜି ଏଠେ ଟମାଟୋ କେତେ ଦେଖିଲେ ଗୋଟେ ଜାଗା ରହିଲୁ ଏଇ ରେକର୍ଡିଂ ହେଲା କାଳିଆ କାଳିଆ ଆସିବ ନବ ଏଇଟା ନ ଗୋଟେ ଜାଗା ଟିକେ ଟମାଟୋ ନୂଆ ପୋଟଳ କେତେ ଆଉ କେତେ ହେଲା ପାଞ୍ଚଶହ ଆଉ ଆଉ ଲେମ୍ବୁ କେତେ ପାଞ୍ଚଟା ଦେଇଛ ଲେମ୍ବୁ ସେତିକି ଟମାଟୋଟା ଜର ରେଟ୍ ହଉ ପରିବା ମାର୍କେଟିଂ ସରିଲା ରେଟ୍ ତ ସମସ୍ତେ ଦେଖିଲେ ପାଖାପାଖି 10-15 ଟଙ୍କା ରହିଛି ଟମାଟୋ 20-30 ଟଙ୍କା ରହିଛି ବାଇଗଣ ଆଉ ମୁଖ୍ୟତଃ ପୋଟଳ କିଲୋ ରହିଛି 100 ଟଙ୍କା ଯେଉଁଟାକି ଅନ୍ୟଆଡ଼େ ରହୁଛି ପାଖାପାଖି 200 ଟଙ୍କା ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ଏରିଆରେ ପୋଟଳ କିଲୋ କେତେ ଅଛି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବେ
ତ ଏବେ ଯିବା ଦହିବରା ଖାଇବା ପାଇଁ। ଏଇ ଚଣ୍ଡିଖୋଲ ଛକରେ ଗୋଟେ ବଢ଼ିଆ ଦହିବରା ଅଛି, ଖାଉନା ଦହିବରା, ଯେଉଁଟାକି ଆମର ଯେଉଁ ରହିଛି ହିରୋ ହଣ୍ଡା ଶୋରୁମ୍, ଠିକ୍ ହିରୋ ହଣ୍ଡା ଶୋରୁମ୍ ତଳେ ରହିଛି ଘାଉନା ଦହିବରା। ଆଉ ଟିକେ ସରିଯିବ ନାଇଁ? ହଁ ଟିକେ ସରିଯିବ।